ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବତକ ପାଳନ ବିଷୟରେ ଜାଣିବା। ବତକ ପାଳନରେ କ'ଣ କ'ଣ ମ୍ୟାନେଜମେଣ୍ଟ କରିବା ଦରକାର, ତାକୁ କେମିତି ରଖିବା ଦରକାର, କ'ଣ ଖାଇବା ପାଇଁ ଦେବା ଦରକାର ଏବଂ ତା'ର ଯେଉଁ ସାଧାରଣ ରୋଗ ଗୁଡ଼ା ହେଉଛି, ସେ ସାଧାରଣ ରୋଗ ଏବଂ ତା'ର ପ୍ରତିକାର ବିଷୟରେ ଜାଣିବା। ବତକ ପାଳନ ଏକ ଲାଭଦାୟକ ଅଛି। କେମିତି ଅଛି, ତାହା ମଧ୍ୟ ଆମେ ଆପଣଙ୍କୁ କହିବୁ। ତ ବହୁତ ଜଣଙ୍କର କମେଣ୍ଟ ଆସିଥିଲା ଯେ ବତକ ପାଳନ ଉପରେ ଜଣାଇବା ପାଇଁ। ବହୁତ ଜଣ କଲ୍ କରିକି ମୋତେ ପଚାରିଥିଲେ। ତ ଜଣକୁ ଜଣକୁ କହିବା ସମ୍ଭବ ନଥିଲା ମଧ୍ୟ, ସେଥିପାଇଁ ଗୋଟେ ଭିଡ଼ିଓ ମାଧ୍ୟମରେ ଆମେ ଆଜି ଆପଣଙ୍କୁ ଜଣାଉଛୁ। ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଇଣ୍ଡିଆ ରନର୍ ବତକ, ଯେଉଁଟାକି ମିଟ୍ ବେସିସ୍ରେ ସାଧାରଣତଃ ଚାଷ କରାଯାଏ। ଏଇ ଇଣ୍ଡିଆ ରନର୍ ବତକକୁ ଆପଣଙ୍କ ଡେ ଓଲ୍ଡରେ ଯଦି ଆଣୁଛନ୍ତି, ତାହାକୁ କ'ଣ କରିବେ ନା, ତଳେ ଯେପରି ନଡ଼ା ଦିଆହେଇଛି ଦେଖିପାରୁଥିବେ, ନଡ଼ା ଦେବେ, ନଚେତ୍ ତୁଷ ଦେବେ, ନହେଲେ ପେପର୍ ପକାଇ ଦେବେ, ଯେଉଁଠି ତଳ ଯେଉଁ ଥଣ୍ଡାଟା ଅଛି, ସେ ଥଣ୍ଡାଟା ସେମାନଙ୍କୁ ନ ଲାଗିବା ଆବଶ୍ୟକ। ଦ୍ୱିତୀୟତଃ, ଗୋଟେ ବଲ୍ବ ଲଗାଇଦେବେ, ଯେଉଁଠିକି ତାଙ୍କର ତାପମାତ୍ରାଟା, ଶରୀର ତାପମାତ୍ରାଟା ଯେମିତି 36 ଡିଗ୍ରୀ ରହିବା ଦରକାର। ଛୋଟ ସମୟରେ ମୁଁ କହୁଛି, ଯେଉଁଟା 7 ଡେ ପର୍ଯ୍ୟନ୍ତ। ତାପରେ କ'ଣ କରିବେ ନା, ପାଣି ଅଲଗା ଜାଗାରେ ଦେବେ ଏବଂ ଦାନା ଅଲଗା ଜାଗାରେ ଦେବେ। ପାଣି ଗୋଟେ ଦେବେ, ପାଣି ଚିକ୍ସ ବା ଡ୍ରିଙ୍କର୍ ଆସୁଛି, ସେ ଡ୍ରିଙ୍କର୍ ମାଧ୍ୟମରେ ଦେବେ, ଯେମିତିକି ସେ ମାନେ ଓଦା ହୁଅନ୍ତି ନାହିଁ। ଯଦି ବତକ ଓଦା ହେଇଗଲେ, ତାହେଲେ ଆପଣଙ୍କର ମୋର୍ଟାଲିଟି ଆସିବାର ସମ୍ଭାବନା ଅଛି। ତେଣୁ ବତକ 15 ଦିନ ପର୍ଯ୍ୟନ୍ତ ଯେମିତି ଓଦା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବେ। ଦାନା ଖାଇବା ପାଇଁ ଦେଖିବେ, ବହୁତ ଲୋକ ଅଛନ୍ତି, କ'ଣ କରନ୍ତି ନା, ଦାନା ବହୁତ ସକାଳେ ଦେଇଦେବେ, ଦ୍ୱିପହରେ ଦେଇଦେବେ, ସନ୍ଧ୍ୟାବେଳେ ଦେଇଦେବେ। 15 ଦିନ ପର୍ଯ୍ୟନ୍ତ କ'ଣ କରିବେ ନା, ଚିକ୍ସକୁ ସବୁବେଳେ ଦାନା ଖାଇବା ପାଇଁ ଦେବେ। କାହିଁକି ଦାନା ସବୁବେଳେ ଖାଇବା ପାଇଁ ଦେବେ? ଯଦି ସେ ସବୁବେଳେ ଦାନା ଖାଉଛି, ତାହେଲେ ଆପଣଙ୍କର ଚିକ୍ସଟା ଭଲ ଗ୍ରୋଥ୍ ହେବ ଏବଂ ମାର୍କେଟିଂ ପାଇଁ ଆପଣଙ୍କୁ ସୁବିଧା ହେବ। ତେଣୁକରି 15 ଦିନ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁଅସଲି ଦାନା ଦେବେ। କେଉଁ ଦାନାଟା ଦେବେ? ପ୍ରି ଷ୍ଟାର୍ଟର ଦେବେ ନା ଫିନିସର୍ ଦେବେ ନା ଷ୍ଟାର୍ଟର ଦେବେ? ପ୍ରି ଷ୍ଟାର୍ଟର ଛୋଟ ହେଇଯାଉଛି, ଫିନିସରଟା ବହୁତ ବଡ଼ ହେଇଯାଉଛି। ଆପଣଙ୍କ ଷ୍ଟାର୍ଟର ଦାନାଟା ଭଲ ରହିବ, ଯେଉଁଟାକି ଆମେ ଷ୍ଟେଜ୍ 2 ଦାନା ବୋଲି ବି କୁହନ୍ତି। ଏଇ ଷ୍ଟେଜ୍ 2 ଦାନାଟା ଛୋଟ ଦାନାଟା ଆସୁଛି, ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ, ବତକ ପାଇଁ ଭଲ ଭାବରେ ଆସିବ। ଏ ଦେଖିପାରୁଥିବେ ଦାନାଟା, ଏଇ ଦାନାଟା ଆଣିକି ଦେବେ ବତକକୁ। ଏଇଟା ହେଉଛି ଷ୍ଟାର୍ଟର ଦାନା। ତାପରେ ରହିଲା ବତକର ରୋଗ। ବତକର ରୋଗ ଯଦି ଦେଖିବା, 15 ଦିନ ଭାବରେ ଟେମ୍ପରେଚର୍ ଠିକ୍ ମେଣ୍ଟେନ୍ କରିକି ରଖିଲେ, 15 ଦିନ ପରେ ପାଣିକୁ ଛାଡ଼ିବା ସୁନିଶ୍ଚିତ। ପାଣିକୁ କାହିଁକି ଛାଡ଼ିବେ? ଯଦି ପାଣିକୁ ନ ଛାଡ଼ୁଛନ୍ତି, ଆପଣ ଦାନା ଦେଇ ଦେଇଛନ୍ତି, ପାଣିକୁ ଯଦି ନ ଛାଡ଼ିବେ, ତାହେଲେ କ'ଣ ହେବ ନା, ବତକର ଯେଉଁ ସ୍ୱେଦ ଗ୍ରନ୍ଥିଟା, ସ୍ୱେଦ ଗ୍ରନ୍ଥି ଅଧିକ ପରିମାଣରେ ବଢ଼ିଯିବ ଏବଂ ଅଧିକ ପରିମାଣ ସ୍ୱେଦ ଗ୍ରନ୍ଥି ବଢ଼ିଗଲେ ତାଙ୍କ ଦେହରେ ଚର୍ମ ରୋଗ ପରିକା ଗୋଟେ ଦେଖାଯିବ, ନାଲି ନାଲି ପଡ଼ିଯିବ। ବେଳେବେଳେ ମୃତ୍ୟୁବରଣ ମଧ୍ୟ କରିଥାନ୍ତି ବତକ। ତେଣୁକରି ସେଇଟା ଯେମିତି ନ ହୁଏ, 15 ଦିନ ପରେ ତାକୁ ପାଣିରେ ଛାଡ଼ିବା। ମେଡ଼ିସିନ ଦେଖନ୍ତୁ, ଭିମରାଲ ଦେବେ। ପ୍ରଥମ ଦିନ ଆଣ୍ଟିବାୟୋଟିକ୍ ଦେଇଦେବେ, ତା ପରଦିନ ଭିମରାଲ ଦେବେ। ଭିମରାଲ ଦେଇ ସାରିଲା ପରେ 2 ଦିନ ଏମିତି ଭିମରାଲ ଚାଲିବ। ତାପରେ ଗୋଟେ ଆପଣ ଯଦି ବେଟର୍ ହେଉଛି, କୁର୍ମି ମେଡ଼ିସିନ ଦେଉଛନ୍ତି ତ ଭଲ କଥା, ନହେଲେ କୁର୍ମି ହେଲେ ଦେବେ। ଏତିକି ଆପଣ କରନ୍ତୁ, ଆପଣଙ୍କ ଚିକ୍ସ ବହୁତ ଭଲ ରହିବ। ଯେମିତି ଲିଟର ଓଦା ନୁହେଁ, ସେଥିପ୍ରତି ଖାଲି ଧ୍ୟାନ ଦେବେ। 15 ଦିନ ପରେ ପାଣିରେ ଛାଡ଼ିବେ, ଏତିକି। ନମସ୍କାର, ଧନ୍ୟବାଦ ରହୁଛି। ଯଦି ଆପଣଙ୍କର ବତକ ଚିକ୍ସ ଦରକାର, ତାହେଲେ କାହ୍ନୁ ପୋଲେଟ୍ରି ଫାର୍ମ, ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବୁ, ନମ୍ବରରେ କଲ୍ କରିବେ। ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟ ଏବଂ ମିନିମମ୍ ଅର୍ଡ଼ର ରହୁଛି 100 ପିସ୍ ଅର୍ଡ଼ର ରହୁଛି। ଏଠି ଆପଣ ଖାକି କ୍ୟାମ୍ବେଲ୍, ହ୍ୱାଇଟ୍ ପେକିନ୍ ଆଉ ଇଣ୍ଡିଆ ରନର୍ ବତକ ବୁକିଂ କରିପାରିବେ। ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ଅଧ୍ୟାୟରେ। ରହୁଛି, ବିଦାୟ।